ମାଟି ତଳେ ବାହାରୁଛି ଝରଣା ପରି ପାଣି। ଚମ୍ପାପସି ଭୂତଳ କୋଇଲା ଖଣିରୁ ଅନବରତ ବାହାରୁଛି ପାଣି। ମାଟି ଧସିବା ଭୟରେ ସ୍ଥାନୀୟ ବାସିନ୍ଦା। ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ଅଞ୍ଚଳରେ ପରିତ୍ୟକ୍ତ ଭାବରେ ରହିଥିବା ଚମ୍ପାପସି ଭୂତଳ କୋଇଲା ଖଣିରୁ ଏବେ ଅନବରତ ବାହାରୁଛି ପାଣି। ଏମସିଏଲର ଚମ୍ପାପସି ଇନକ୍ଲାଇନ୍ରୁ କୋଇଲା ଉତ୍ତୋଳନ ସରିବା ପରେ ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ିଛି। ଯେଉଁ ସ୍ଥାନ ପୂର୍ବରୁ ଭୂତଳ କୋଇଲା ଖଣି ଥିଲା ସେଠାରୁ ଏବେ ଅନର୍ଗଳ ପାଣି ବାହାରିବା ଲାଗିଛି, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଏତେ ପରିମାଣରେ ପାଣି ବାହାରୁଥିବାରୁ ମାଟି ଧସିବା ସମ୍ଭାବନା ରହିଛି। ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି କରାଯାଇନଥିବା ଯୋଗୁଁ ମାଟି ତଳ ଅତ୍ୟଧିକ ଫମ୍ପା ହୋଇଯାଇଛି, ତେବେ ଏଥିପାଇଁ ଖଣି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଜମିବାଡ଼ିରେ ପାଣି ପ୍ରବେଶ କରିଗଲାଣି, କେଉଁ ମୁହୂର୍ତ୍ତରେ ଏ ଅତଡ଼ା ଖସିବ ଏବଂ ତାଳଚେର ସହରଟି ବିପଦପୂର୍ଣ୍ଣ ଅବସ୍ଥାକୁ ଚାଲିଯିବ ତାହା କେବଳ ସେହି ସମୟକ ଅପେକ୍ଷା, କିନ୍ତୁ ଏପରି ବିପଦ ନ ଆସୁ ସେଥିପାଇଁ ପ୍ରିକସନ୍ ନେବା କଥା ଏମସିଏଲ୍ ଏବଂ ଜିଲ୍ଲା ପ୍ରଶାସନ। ଯିଏ ଏମସିଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ଡିଜିଏମ୍ଏସ୍ଙ୍କର ଭୁଲ ହେଉ, ଆଜି ଠିକ୍ ଭାବରେ ବାଲି ଭର୍ତ୍ତି ନ ହୋଇଥିବା କାରଣରୁ ଏହି ବିପଦ ଆଜି ପୁଣି ଘନେଇଲାଣି ତାଳଚେର ସହର ପାଇଁ। ବାଲି ଠିକ୍ସେ ଭର୍ତ୍ତି ହୋଇନାହିଁ ଏବଂ ଗତକାଲି ଯେଉଁ ପ୍ରକଳ୍ପ ଅଧିକାରୀ ତାଙ୍କ ସହିତ ମଧ୍ୟ ଆମେ ଯେଉଁ ଆଲୋଚନା କରୁଥିଲୁ ସେ କହିଲେ ଆମକୁ ବାଲି ମିଳୁନାହିଁ। ବନ୍ଦ ହୋଇଯାଇଥିବା ଭୂତଳ କୋଇଲା ଖଣିରେ ପର୍ଯ୍ୟାପ୍ତ ପରିମାଣର ବାଲି ଭର୍ତ୍ତି କରିବାକୁ ନିର୍ଦ୍ଦେଶ ରହିଛି, ତେବେ ଖଣି ପକ୍ଷରୁ ଏହାକୁ ପାଳନ କରାଯାଉ ନାହିଁ, ଯାହାଫଳରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଅନେକ ସମୟରେ ତାଳଚେର ଅଞ୍ଚଳରେ ମାଟି ଦବୁଛି। ମାଟି ଦବି ପୂର୍ବରୁ ବହୁ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ଏହାକୁ ନେଇ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଚେତୁ ନଥିବାର ଅଭିଯୋଗ ହୋଇଛି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଏମସିଏଲ୍ର ତାଳଚେର ଏରିଆ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି ଉପସ୍ଥାପନ କରିଛନ୍ତି, ତେବେ ଏନେଇ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଏହି ଚମ୍ପାପଛି ପାଇଁ ଗାତ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସମୟରେ ଲୋକମାନେ ବି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାର କାରଣ ହେଲା ଯେଉଁ ବାଲି ଭର୍ତ୍ତି ହୋଇନି ବର୍ତ୍ତମାନ ଯେ ଇନକ୍ଲାଇନ୍ ପିଟ୍ ଯେଉଁ ରାସ୍ତା ଅଛି ସେପଟେ ପାଣି ଓଭରଫ୍ଲୋ ହୋଇକି ବର୍ତ୍ତମାନ ପାଣି ବାହାରୁଛି। ତାଳଚେର ସହର ତଳୁ କୋଇଲା ନିଆଗଲା ଠିକ୍ରେ ବାଲି ଭର୍ତ୍ତି ନ କରିବା ଦ୍ୱାରା ଆଜି ସହର ତଳେ ପାଣି ଭରିଯାଇଛି, ଯାହାକି ତାଳଚେର ସହର ପ୍ରତି ବଡ଼ ବିପଦ। ତାଳଚେର ସହର ମଧ୍ୟ ଭୂମିକମ୍ପ ଜୋନ୍ରେ ଅବସ୍ଥିତ, ଭୂମିକମ୍ପ ଜୋନ୍ରେ ଅବସ୍ଥିତ ତାଳଚେର ମାଟି ତଳ ଖାଲି ପାଣି ଭରିକି ଅଛି। ବନ୍ଦ ହୋଇଯାଇଥିବା ଭୂତଳ କୋଇଲା ଖଣିରେ ପର୍ଯ୍ୟାପ୍ତ ପରିମାଣର ବାଲି ଭର୍ତ୍ତି କରିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ବାଲି ଭର୍ତ୍ତି ହେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହାର ସମାଧାନ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କ ମନରୁ ଭୟ ଦୂର କରିବା ଜରୁରୀ ହୋଇପଡ଼ିଛି। ଅନୁଗୁଳ ତାଳଚେରରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।